कटक लोकसभा बैटल ग्राउंड रे लड़ाई पाई समर सजा बीजेडी गड़ को किए कब्जा करिबो ताकु ने आरंभ हो जाइछि अंक कसा ता भितरे चली टिकेट कसरत पांच थर सांसद भर्तृहरि को टिकेट मिलिबो ना नुआ मुह को बीजेडी सुजोग देबो ताकु ने चर्चा सेपटे बीजेपी टिकेट रेस रे पीतांबर आचार्य आगरे थिबा बेले कांग्रेस पाई प्रार्थी होई पारंती पंचानन कानूनगो 2019 कहार हेबो कटक बीजेडी गड़े फुटब कि पद्म शंख को रोकब कि हाथ ना पुणी दुर्ग दखल करजेडी 1995 पर्यंत कंग्रेस गड़ा कटक लोकसभा आसन एवं बीजेडी कब्जा 1998 लगातार यह आसन विजय लाभ करजेडर भर्तृहरि महताब पांच थर है से अपराजय 2014 निर्वाचन में भर्तृहरि पाई 526,085 खंड भोट कंग्रेस अपराजिता महांती को मिली 219,323 भोट बीजेपी समीर दे को 146,093 भोट पांच वर्ष पर टिकेट सस्पेंस विभिन्न समय रे निजर लेखा और मंतव्य को नहीं दल में बदय होती वर्तमान सांसद भर्तृहरि महताब तांको टिकेट मिलिबो ना नुआ मुह को दल टिकेट देव ताक नहीं चर्चा वरिष्ठ आईनजीवी अशोक परिजा भी अच्छा रेस रे। बार काउंसिल ऑफ इंडिया पूर्वतन चेयरमैन होती अशोक परिजा तेरे किए लड़ब कटक लड़े ताक नहीं कल्पना जल्पना 2014 जो प्रकार प्रतिश्रुति नवीन पटनायक और विजु जनता दल देते से प्रतिश्रुति को आम पालन करू ता बासगृह जोगाण पाखु आरंभ कर जलसेचन पाखु आरंभ कर स्वास्थ्य सेवा क्षेत्र में एवं विशेषकर शिक्षा क्षेत्र में एक जुगांतकारी पदक्षेप यही 4 वर्ष 10 मास भितर कर घरे घरे शंख बाजवापी कार्यक्रम नि अन्यपक्ष बीजेपी कटक प्रथम विजय लक्ष्य दल एथर नुआ मुह को देपे सुजोग रेस रे आगरे अच्छा वरिष्ठ आईनजीवी तथा दलर मुखपात्र पीतांबर आचार्य कटक लोकसभा अंतर्गत 7टी विधानसभा निर्वाचन मंडल विभिन्न कार्यक्रम करुछंती पीतांबर टिकेट नहीं से आशावादी सेपटे पूर्वर कटक थिला कांग्रेस गड़ विभिन्न पर्यायर यह आसन हरेकृष्ण महताब जानकी पटनायक और जयंती पटनायक भली हेवीवेट नेता निर्वाचन जीति पार्लियामेंट को जाई कटक को कब्जा करने कांग्रेस आरंभ कर प्रयास एथर कटकु दल प्रार्थी करें पूर्वतन अर्थमंत्री पंचानन कानूनगो निकट में कांग्रेस में मिशिंट पंचानन से भी टिकेट नहीं आशावादी उज्जवल संभावना कथा आप किए कहला यहाँ देख जातीय दल दल एपर्यंत घोषणा करनी मोर इच्छा अच्छे किंतु दल निष्पत्ति मोर इच्छा अच्छे पार्लियामेंट को छिड़ा मोर व्यक्तिगत इच्छा मो इच्छा निश्चय जब मत दल पचारे कह कटक कटक छिड़ा प्रार्थी चयन नहीं सबू राजनैतिक दल गोटी चलाइबारे लागी सेपटे भिन्न भिन्न नेता माने मध्य मंत्रणा करुछंती सबु कथा को विचार को नौछंती एभली स्थिति रे कटक लोकसभा आसन रु किए प्रार्थी होउछंती एवं किभले भावरे सीए दल को एवं अन्य मानन को साथीरे नै निर्वाचन रे ओलाउछंती ताहा उपरे समस्तंकर नजर कटक रु कैमरामैन तिरुपति महांती को अजय दास न्यूज 18 ओडिया राज्यर नक्सल प्रभावित अंचल रे नेतांकु नोटा चिंता 2014 विधानसभा और लोकसभा निर्वाचन ट्रेंड कहुछि नवरंगपुर लोकसभा आसन सह किछि निर्वाचन मंडली रे नोटा अर्थात नन ऑफ द एबव वोटर को संख्या अधिक चित्रकोंडा पटांगी कोटपाड़ लक्ष्मीपुर कोरापुट भली नक्सल प्रभावित विधानसभा आसन रे 3 रु अधिक प्रतिशत वोटर नेतांकु करिछंति ना नक्सल प्रभावित अंचल रे नोटा ट्रेंड नेतांकु ना करुछंती जनता 2014 ट्रेंड को नहीं टेंशन रे नेता नवरंगपुर लोकसभा आसन 2014 नवरंगपुर लोकसभा आसन रे होइथिला क्लोज फाइट मात्र 2000 भोट रे बीजेडी रा बलभद्र माझी को ठारु निर्वाचन हारिथिले कांग्रेस रा प्रदीप माझी तेबे बड़ कथा हला नोटा अर्थात नन ऑफ द एबव को बाथिथिले 44,408 भोटर नक्सल प्रभावित नवरंगपुर रे नोटा ट्रेंड को नहीं बेस चर्चा होता चित्रकोंडा नवरंगपुर लोकसभा आसन रे चित्रकोंडा विधानसभा निर्वाचन मंडली लालगढ़ कहा स्वाभिमान अंचल ए निर्वाचन मंडली आसुची
2014 ରେ ଏହି ନିର୍ବାଚନ ମଣ୍ଡଳୀରେ ଭୋଟ ଦେଇଥିଲେ ମୋଟ 113,414 ଭୋଟର। ତେବେ ନୋଟା ଅର୍ଥାତ୍ ନନ୍ ଅଫ୍ ଦି ଏବଭ୍ ରେ ଭୋଟ ଦେଇଥିଲେ 2861 ଜଣ, ଅର୍ଥାତ୍ ନୋଟାର ପ୍ରତିଶତ ଥିଲା 2.52। ପଟାଙ୍ଗି କୋରାପୁଟ ଲୋକସଭା ନିର୍ବାଚନ ମଣ୍ଡଳୀର ମାଓ ପ୍ରଭାବିତ ଆସନ ହେଉଛି ପଟାଙ୍ଗି। ନିର୍ବାଚନ ବେଳେ ଏଠି ବି ଲାଲ ବାହିନୀ ଦେଖାଏ ନାଲି ଆଖି। 2014 ବିଧାନସଭା ନିର୍ବାଚନରେ ପଟାଙ୍ଗିରେ ଭୋଟ ଦେଇଥିଲେ ମୋଟ 122,928 ଭୋଟର। ସେମାନଙ୍କ ମଧ୍ୟରୁ ନୋଟାରେ ମୋହର ମାରିଥିଲେ 4,995 ଜଣ, ଅର୍ଥାତ୍ 4.06% ଭୋଟର କୌଣସି ପ୍ରାର୍ଥୀଙ୍କୁ ଯୋଗ୍ୟ ଭାବିନଥିଲେ ଅଥବା ସେମାନଙ୍କର ପସନ୍ଦର ନଥିଲେ ଏମାନେ। ଲକ୍ଷ୍ମୀପୁର କୋରାପୁଟ ଲୋକସଭା ନିର୍ବାଚନ ମଣ୍ଡଳୀର ଆଉ ଏକ ନକ୍ସଲ ପ୍ରଭାବିତ ବିଧାନସଭା ନିର୍ବାଚନ ମଣ୍ଡଳୀ ହେଉଛି ଲକ୍ଷ୍ମୀପୁର। 2014 ବିଧାନସଭା ନିର୍ବାଚନରେ ଏହି ଆସନରେ ମତଦାତାଙ୍କ ସଂଖ୍ୟା ଥିଲା 119,939। ସେମାନଙ୍କ ମଧ୍ୟରୁ ନୋଟାରେ ମାରିଥିଲେ 4,69 ଜଣ, ନୋଟାର ପ୍ରତିଶତ ଥିଲା 3.39। କୋଟପାଡ଼ ନବରଙ୍ଗପୁର ଲୋକସଭା ନିର୍ବାଚନ ମଣ୍ଡଳୀରେ ଆସୁଛି କିଛି ମାତ୍ରାରେ ନକ୍ସଲ ପ୍ରଭାବିତ କୋଟପାଡ଼ ବିଧାନସଭା ନିର୍ବାଚନ ମଣ୍ଡଳୀ। 2014 ନିର୍ବାଚନରେ ଭୋଟଦାତାଙ୍କ ସଂଖ୍ୟା ଥିଲା 147,698। ନୋଟାରେ ଭୋଟ ଦେଇଥିଲେ 4,863 ଜଣ, ଅର୍ଥାତ୍ 3.29% ଭୋଟର କୌଣସି ପ୍ରାର୍ଥୀଙ୍କ ଉପରେ ଆସ୍ଥା ପ୍ରକଟ କରିନାହାନ୍ତି। କୋରାପୁଟ ବିଧାନସଭା ଆସନ ବି କିଛି ମାତ୍ରାରେ ନକ୍ସଲ ପ୍ରଭାବିତ। 2014 ଏହି ଆସନରେ ଭୋଟ ଦେଇଥିଲେ ମୋଟ 124,662 ଭୋଟର, ନୋଟାରେ ଯାଇଥିଲା 2,204 ଭୋଟ, ପ୍ରତିଶତ ଥିଲା 1.77। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ। ପୁଣି ଏକ ବଡ଼ ଖବର ଆସୁଛି। ବିଜେଡିରୁ ଇସ୍ତଫା ଦେଲେ ବଳଭଦ୍ର ମାଝି, ନବରଙ୍ଗପୁର ସାଂସଦ ବଳଭଦ୍ର ମାଝି ନବୀନ ନିବାସ ଯାଇ ଇସ୍ତଫା ପତ୍ର ପ୍ରଦାନ କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ସଚିବଙ୍କୁ ଭେଟି ଇସ୍ତଫା ପତ୍ର ପ୍ରଦାନ କରିଛନ୍ତି ବଳଭଦ୍ର ମାଝି। ତେବେ ଦଳରେ ତାଙ୍କୁ ଅଣଦେଖା କରାଯିବାରୁ ସେ ଇସ୍ତଫା ଦେଇଥିବା କହିଛନ୍ତି। କେଉଁ ଦଳକୁ ଯିବେ ସେ ନେଇ କିଛି ସ୍ପଷ୍ଟ କରିନାହାନ୍ତି, କିନ୍ତୁ ବର୍ତ୍ତମାନ ଇସ୍ତଫା ପତ୍ର ଦେଇସାରିଛନ୍ତି ନବୀନ ନିବାସ ଯାଇ ମୁଖ୍ୟମନ୍ତ୍ରୀଙ୍କ ସଚିବକୁ, ଏବଂ ଦଳରେ ତାଙ୍କୁ ଅଣଦେଖା କରାଯିବାରୁ ସେ ଇସ୍ତଫା ଦେଇଥିବା କହିଛନ୍ତି ବର୍ତ୍ତମାନ। ତେବେ କେଉଁ ଦଳକୁ ଯିବେ ତାହା ସ୍ପଷ୍ଟ କରିନାହାନ୍ତି। ବିଜେଡିରୁ ଇସ୍ତଫା ଦେଇଛନ୍ତି ସାଂସଦ ବଳଭଦ୍ର ମାଝି ଏବଂ ମୁଖ୍ୟମନ୍ତ୍ରୀଙ୍କ ସଚିବଙ୍କୁ ଭେଟି ଇସ୍ତଫା ପତ୍ର ପ୍ରଦାନ କରିଛନ୍ତି ବଳଭଦ୍ର ମାଝି। ମହେଶ ନନ୍ଦ ଅଧିକ ସୂଚନା ଦେବା ପାଇଁ ଫୋନ୍ଲାଇନ୍ରେ ଅଛନ୍ତି। ମହେଶ, ଦଳରେ ଅଣଦେଖା କରାଯିବାରୁ ଇସ୍ତଫା ପତ୍ର ଦେଇଥିବା କହିଛନ୍ତି, ଆଉ କ'ଣ କହୁଛନ୍ତି ବଳଭଦ୍ର? କେଉଁ ଦଳକୁ ଯିବେ ସେ ନେଇ କିଛି ଜଣାପଡ଼ିଲାଣି କି? ମହେଶ, ଶୁଣିପାରୁଛନ୍ତି? ବିଜେଡିରୁ ଇସ୍ତଫା ଦେଇଛନ୍ତି ସାଂସଦ ବଳଭଦ୍ର ମାଝି, ନବରଙ୍ଗପୁର ସାଂସଦ ବଳଭଦ୍ର ମାଝି ନବୀନ ନିବାସ ଯାଇ ଇସ୍ତଫା ପତ୍ର ପ୍ରଦାନ କରିଛନ୍ତି ମୁଖ୍ୟମନ୍ତ୍ରୀଙ୍କ ସଚିବଙ୍କୁ। ତେବେ ଯାହା ସେ ପ୍ରତିକ୍ରିୟାରେ କହିଛନ୍ତି, ଦଳରେ ଅଣଦେଖା କରାଯିବାରୁ ଇସ୍ତଫା ଦେଇଛନ୍ତି, ତେବେ ବର୍ତ୍ତମାନ କେଉଁ ଦଳକୁ ସେ ଯିବେ ତାହା ସ୍ପଷ୍ଟ କରିନାହାନ୍ତି। ନବରଙ୍ଗପୁର ସାଂସଦ ବଳଭଦ୍ର ମାଝି ଇସ୍ତଫା ଦେଇଛନ୍ତି ନବୀନ ନିବାସରେ ଯାଇ, ଏବଂ ଦଳରେ ଅଣଦେଖା କରାଯିବାରୁ ସେ ଇସ୍ତଫା ଦେଇଥିବା କହିଛନ୍ତି। କେଉଁ ଦଳକୁ ଯିବେ? ଆଜି ଏମିତି ଅଣଦେଖା କରୁଛନ୍ତି, ମୁଁ ରିଜାଇନ୍ କରିଛି, କିନ୍ତୁ ଲୋକଙ୍କର ସେବାରେ ଅଛି, ଲୋକଙ୍କ ସେବା ପାଇଁ ଆସିଛି, ଆଗାମୀ ଦିନରେ ମଧ୍ୟ ତାଙ୍କର ସେବା ରହିବି। ମୋ ଜନତା ଯାହା ଆଦେଶ ଦେବେ ମୁଁ ସେ ଅନୁସାରେ ପରବର୍ତ୍ତୀ କରିବି। ପାର୍ଟି କଥା ଏବେ ପଡ଼ିନି, ମୁଁ ପାର୍ଟି କି କୌଣସି ଜଏନ୍ କରିବା ସେମିତି କିଛି ହେଇନି, ଆଗାମୀ ଦିନରେ ଏରିଆର ଲୋକ ଯାହା କହିବେ ସେ ଅନୁସାରେ ଦେଖାଯିବ। କିନ୍ତୁ ଯେତେବେଳେ ଦଳ ଛାଡୁଛନ୍ତି ସୁପ୍ରିମୋ ସହିତ ଆପଣ ଆଲୋଚନା କରିଛନ୍ତି କି? ମୁଁ ଯାଇଥିଲି ମିଶିବା ପାଇଁ, କିନ୍ତୁ ସୁଯୋଗ ପାଇଲିନି, ତେଣୁକରି ତାଙ୍କର ସେକ୍ରେଟେରୀଙ୍କୁ ମୋ ରେଜିଗ୍ନେସନଟା ଦେଇକି ଆସିଛି। ଯଦି ଆକ୍ସେପ୍ଟ ନ ହୁଏ? ଆକ୍ସେପ୍ଟ ନ ହେବ ମୋତେ କିଏ ବାଧ୍ୟ କରିପାରିବେନି ଗୋଟେ ଦଳରେ ରହିବା ପାଇଁ। ଗୋଟେ ଫର୍ମାଲିଟି ମୁଁ ଦେଇଛି, ମୁଁ ସେଥିରେ ଲେଖିଛି ଇଟ୍ ସୁଡ୍ ବି ଆକ୍ସେପ୍ଟେଡ୍ ୱିଥ୍ ଇମିଡିଏଟ୍ ଏଫେକ୍ଟ, ସେଥିରେ ନ କରିବାର ପ୍ରଶ୍ନ ନାହିଁ। କ'ଣ ପରବର୍ତ୍ତୀ ପଦକ୍ଷେପ ଆପଣଙ୍କ ରହିବ? କଂଗ୍ରେସ ଲୋକଙ୍କ ସାଥିରେ ଅଛି, ଲୋକଙ୍କ ସେବାରେ ରହିବି। ଆପଣଙ୍କ ନିର୍ବାଚନ ଲଢ଼ିବେ 2019? ସେଟା ଦେଖାଯିବ କଣ ହବ, କିନ୍ତୁ ଲୋକଙ୍କ ସେବାର ଅଛି। ନା, ଅନ୍ୟ ଦଳରୁ ଆପଣଙ୍କୁ ଅଫର ରହିଛି, ଲୋଭନୀୟ ଅଫର, ଯାହାଫଳରେ ଆପଣ ଛାଡ଼ିଲେ? ଲୋଭନୀୟ ଅଫର ନାହିଁ, ମୁଁ କହିଲି ମୋର ପ୍ରଥମ କଥା ହଉଛି ପାର୍ଟିରେ ମୋର ମୋ ପ୍ରତି ଅଣଦେଖା, ତେଣୁକରି ପାର୍ଟି ଅଫର ସହିତ ଏବେ କିଛି ସମ୍ପର୍କ ନାହିଁ, କୌଣସି ପାର୍ଟିର ଅଫର ନାହିଁ। କିନ୍ତୁ ଦୁଇ ଦିନ ତଳେ ଆପଣ ପ୍ରତିକ୍ରିୟା ଦେଇଥିଲେ ଯେ ସୁପ୍ରିମୋ ନିଷ୍ପତ୍ତି ନେବେ, ଦଳରେ ରହିଛି, କାମ କରୁଛି, ସଂଗଠନ ସହିତ ରହିଛି, କ'ଣ ଆପଣଙ୍କୁ ଅଣଦେଖା କରାଗଲା ଯାହାଫଳରେ ବାଧ୍ୟ ଆପଣ ଦଳ ଛାଡୁଛନ୍ତି? ନାଇଁ, ବିଗତ ଦିନରେ କିଛି ଦିନ ହେଲା ମିଟିଂ ସଭା ସମିତି ଚାଲିଛି ପାର୍ଟିର ବିଭିନ୍ନ ଜାଗାରେ, ସେଠିକାର ଜିଲ୍ଲା ମାନଙ୍କର ଆମର 3 ଜିଲ୍ଲା ଅଛି, ତାଙ୍କ ନେତୃବୃନ୍ଦ ଏବଂ ରାଜ୍ୟର ନେତୃବୃନ୍ଦ, ସେଇଥିରେ ମଧ୍ୟ କୌଣସି ମିଟିଂରେ ଡକାଯାଏନି, ତେଣୁକରି ମୁଁ ଭାବିଲି ଆଉ ପାର୍ଟିରେ ମୋର ଦରକାର ନାହିଁ।
ଶୁଣୁଥିଲେ ବଳଭଦ୍ର ମାଝୀଙ୍କ ପ୍ରତିକ୍ରିୟା, ଯାହା ସେ କହୁଥିଲେ ଯେତେବେଳେ ଲଗାତାର ମିଟିଂ ଚାଲିଥିଲା ତାଙ୍କୁ ଡକା ଯାଇନଥିଲା ଏବଂ ସେ ଭାବିଲେ କି ତାଙ୍କୁ ଅଣଦେଖା କରାଯାଇଛି, ସେଥିପାଇଁ ସେ ଇସ୍ତଫା ପତ୍ର ଦେଇଛନ୍ତି ଏବଂ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଆଜି ଭେଟି ପାରିନାହାନ୍ତି, ତାଙ୍କ ସଚିବଙ୍କୁ ଇସ୍ତଫା ପତ୍ର ଦେଇଛନ୍ତି, ଦଳରେ ଅଣଦେଖା କରାଗଲା ସେଥିପାଇଁ ସେ ଇସ୍ତଫା ଦେଇଥିବା ସିଧାସଳଖ ପ୍ରତିକ୍ରିୟାରେ କହିଛନ୍ତି। ତେବେ କେଉଁ ଦଳକୁ ଯିବେ ତାହା ସ୍ପଷ୍ଟ କରିନାହାନ୍ତି। ମହେଶ ନନ୍ଦ ଅଛନ୍ତି ଆମ ପ୍ରତିନିଧି। ମହେଶ, ଯାହା ଶ୍ରୀଯୁକ୍ତ ବଳଭଦ୍ର ମାଝୀ କହୁଥିଲେ ପାର୍ଟିରେ ଅଣଦେଖା କରାଯିବାରୁ ସେ ଏଭଳି ନିଷ୍ପତ୍ତି ନେଇଛନ୍ତି, ତେବେ ଦୁଇ ଦିନ ପୂର୍ବରୁ ସେ ସୁପ୍ରିମୋଙ୍କୁ ସପୋର୍ଟ କରୁଥିଲେ କିନ୍ତୁ ଦୁଇ ଦିନ ପରେ ପୁଣି କହୁଛନ୍ତି ପାର୍ଟିରେ ଅଣଦେଖା, ଆଉ କ'ଣ ପ୍ରତିକ୍ରିୟାରେ କହିଛନ୍ତି? ନିଶ୍ଚିତ ଭାବରେ କୁହାଯାଇପାରିବ ଯେ ନିଶ୍ଚିତ ଭାବେ ବିଜେଡି ଗୋଟେ ପ୍ରାଥମିକ ପର୍ଯ୍ୟାୟରେ ଗୋଟେ ଝଟକା ବୋଲି କୁହାଯାଇପାରିବ, କାରଣ ଯୋଉଭଳି ଭାବରେ ବଳଭଦ୍ର ମାଝୀ ଆସିକି ତାଙ୍କର ଇସ୍ତଫା ପତ୍ର ନବୀନ ନିବାସ ଆସିକି ଦେଇଛନ୍ତି ଏବଂ ସେ ଦଳରେ ଅଣଦେଖା କରାଯାଉଥିବା କଥା ମଧ୍ୟ ସ୍ପଷ୍ଟ ଭାବରେ କହିଛନ୍ତି, ଯେ ଯୋଉଭଳି ଭାବରେ ଯୋଉ ବିଧି ବ୍ୟବସ୍ଥା ଦେଇକି ପ୍ରାର୍ଥୀ ଚୟନ କରାଯିବା କଥା ଠିକ ସେଇଭଳି ଭାବରେ ଅନେକ ଗୋଟେ ମନୋବୋଲି ଚାଲିଛି ଏବଂ ଯଦିଓ ସୁପ୍ରିମୋଙ୍କୁ ଦେଖା କରିକି ସେ ତାଙ୍କର ଇସ୍ତଫା ପତ୍ର ଦେବା ପାଇଁ ଚାହୁଁଥିଲେ କିନ୍ତୁ ସମ୍ଭବ ହୋଇନପାରିବାରୁ ମୁଖ୍ୟମନ୍ତ୍ରୀଙ୍କର ଯିଏ ରାଜନୈତିକ ସଚିବ ରହିଥିଲେ ତାଙ୍କୁ ହିଁ ତାଙ୍କର ଇସ୍ତଫା ପତ୍ର ଦେଇଛନ୍ତି ଏବଂ ଅନ୍ୟପକ୍ଷରେ ଯଦି ଦେଖିବା ଯେ ପ୍ରଥମ ପର୍ଯ୍ୟାୟରେ ଯୋଉ ରହିଛି ନବରଙ୍ଗପୁର କଥା କୁହାଯାଉ, ନବରଙ୍ଗପୁର, କଳାହାଣ୍ଡି, କୋରାପୁଟ, ବ୍ରହ୍ମପୁର, ଚାରିଟି ଲୋକସଭା ପାଇଁ ସଂସଦ ପ୍ରାର୍ଥୀ ବର୍ତ୍ତମାନ ଚୟନ ଚାଲିଥିବା ସମୟରେ ହିଁ ଯେହେତୁ ଏଇ ବଳଭଦ୍ର ମାଝୀଙ୍କ ଇସ୍ତଫା ନିଶ୍ଚିତ ଭାବେ ଗୁରୁତ୍ୱ ବହନ କରୁଛି, ତେବେ ସେ କେଉଁ ଦଳକୁ ଯିବେ ସେ ନେଇ ଯଦି ସ୍ପଷ୍ଟ କରିନାହାନ୍ତି, ସେ ନେଇ କୌଣସି ପ୍ରକାର ସେ ସ୍ପଷ୍ଟ କରିନାହାନ୍ତି କିନ୍ତୁ ତାଙ୍କର ଇସ୍ତଫା ପତ୍ରର ସେ କାରଣ ଗୋଟେ ଅବହେଳା ଦେଖାଯାଉଛି, ଦଳରେ ଅବହେଳା ଦେଖାଯାଉଛି ଏବଂ ଅବହେଳା ତାଙ୍କୁ କରାଯାଉଥିଲା ଏବଂ ଅନ୍ୟପକ୍ଷରେ ସେ ଯୋଉଭଳି ଭାବରେ ସାଂସଦ ଥିଲେ ଏବଂ ସେ କହିଛନ୍ତି ସାଂସଦ ହିସାବରେ ସେ ତାଙ୍କର ଯାହା କାମ କରିବା କଥା ନିର୍ବାଚନ ମଣ୍ଡଳୀ ପାଇଁ ସେ କରିଛନ୍ତି କିନ୍ତୁ କାହିଁକି ତାଙ୍କୁ ଦଳରେ ଅଣଦେଖା କରାଗଲା ଏ ନେଇକି ପ୍ରଶ୍ନରେ କହେ, ଯେହେତୁ ଦୁଇ ଦିନ ପୂର୍ବରୁ ସେ ତାଙ୍କର ଯୋଉ ପ୍ରତିକ୍ରିୟା ଦେଇଥିଲେ ସେତେବେଳେ କିନ୍ତୁ ସେ ତାଙ୍କର ଭିନ୍ନ ପ୍ରତିକ୍ରିୟା ରଖିଥିଲେ ଏବଂ ସୁପ୍ରିମୋଙ୍କ ନିଷ୍ପତ୍ତି ଆଧାରରେ ନିଆଯିବ ବୋଲି କହିଥିଲେ କିନ୍ତୁ ବର୍ତ୍ତମାନ ଯୋଉ ପ୍ରତିକ୍ରିୟା ଦଳରେ ଅଣଦେଖା କରାଯାଉଛି ମନୋବୋଲି କଥା କହିଛନ୍ତି କିନ୍ତୁ ପ୍ରକୃତ କାରଣଟି ହେଉଛି ଏଇଆ ବହୁତ ହୁଏ ଯେ ନବରଙ୍ଗପୁର ପାଇଁ ଯୋଉ ସଂସଦ ପ୍ରାର୍ଥୀ ଚୟନ କରାଯାଉଛି ସେଥିରେ ବଳଭଦ୍ର ମାଝୀ ସ୍ଥାନ ପାଉନାହାନ୍ତି, ଅର୍ଥାତ୍ ଯାହା କିଛି ଯୋଉ ଚର୍ଚ୍ଚା ହେଉଛି ଯେ ଅନ୍ୟ କେହି ତାଙ୍କ ସେ ନବରଙ୍ଗପୁର ଲୋକସଭା କ୍ଷେତ୍ର ପାଇଁ ପ୍ରାର୍ଥୀ ହେଉଛନ୍ତି ଏବଂ ତାକୁ ସେ ତାହା ହିଁ ସେ ଜାଣିପାରିଛନ୍ତି, ସେଇଥିପାଇଁ ସେଇ ଦୃଷ୍ଟିକୋଣରୁ ସେ ତାଙ୍କ ଇସ୍ତଫା ପତ୍ର ଦେଇଛନ୍ତି କିନ୍ତୁ ସେ ଏ ନେଇ ସ୍ପଷ୍ଟ କରିନାହାନ୍ତି କେଉଁ ଦଳକୁ ଯାଉଛନ୍ତି, କ'ଣ ରହିଛନ୍ତି, କ'ଣ ତାଙ୍କର ରାଜନୈତିକ ରହିଛି ସ୍ପଷ୍ଟ। ଧନ୍ୟବାଦ ମହେଶ, ବର୍ତ୍ତମାନର ପ୍ରତିକ୍ରିୟା ପାଇଁ। ଯାହା ସୂଚନା ମଧ୍ୟ ଆସୁଥିଲା ଯେଉଁମାନେ ଯେଉଁମାନଙ୍କୁ ଟିକେଟ୍ ନ ମିଳିବ ସେମାନେ ଅନ୍ୟ ଦଳକୁ ଯିବା ସମ୍ଭାବନା ରହିଛି ଏବଂ ତାକୁ ଆଖି ଆଗରେ ରଖି ବଡ଼ ନିଷ୍ପତ୍ତି ବର୍ତ୍ତମାନ ସୁପ୍ରିମୋଙ୍କ ହାତରେ ରହୁଛି, କାହାକୁ ଟିକେଟ୍ ଦେବେ ଏବଂ କେଉଁମାନେ ଦଳରେ ରହିବେ ଏବଂ ଦଳ ବଦଳ ମଧ୍ୟ ବର୍ତ୍ତମାନ ଦେଖିବାକୁ ମିଳିଛି। ତା ଭିତରେ ସାଂସଦ ବର୍ତ୍ତମାନ ନବରଙ୍ଗପୁରର ବର୍ତ୍ତମାନ ଇସ୍ତଫା ଦେଇଛନ୍ତି ଏବଂ ଦଳରେ ଅଣଦେଖା କରାଯିବା କଥା ସିଧାସଳଖ କହୁଛନ୍ତି।